ହେଉଛି ଅଖଣ୍ଡ ଭାରତ ସଂକଳ୍ପ ଦିବସ ଏହାର ପରିପ୍ରେକ୍ଷୀରେ ନୀଳଗିରିର ଯେଉଁ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି ଯେଉଁ ଅଛନ୍ତି ତାଙ୍କର ଦେଖୁଥିଲେ ଆପଣ କିଭଳି 150 ଫୁଟର ତିରଙ୍ଗା ଯାତ୍ରା କରାଯାଇଛି ନୀଳଗିରିର ଆପଣଙ୍କର ବସ୍ଷ୍ଟାଣ୍ଡ ପାଖରୁ ଜଗନ୍ନାଥ ମନ୍ଦିର ଦେଇ ଶିଶୁ ମନ୍ଦିର ପାଖରେ ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ଏପଟେ ବିରାଟ ବଡ଼ ଆପଣ ଦେଖୁଥିବେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ବା ଆଗାମୀ ଦେଶର ସେମାନେ ଭବିଷ୍ୟତ ସେମାନେ କିଭଳି ତାଙ୍କୁ ଆଲୋଚନା ଚକ୍ରରେ ଗୋଟେ ଭାଗ ନିଆ କରାଯାଇଛି ସ୍ଥାନୀୟ ବିଧାୟକ ଅଛନ୍ତି ଏବଂ ପୂର୍ବତନ ଛାତ୍ର ସଂସଦ ସଭାପତି ତଥା ଏବିପିର କାର୍ଯ୍ୟକର୍ତ୍ତା ସେମାନେ ଅଛନ୍ତି କିଭଳି ସେମାନଙ୍କୁ ଆଲୋଚନା କରାଯିବ ସେମାନେ କିଭଳି ଅଖଣ୍ଡ ଭାରତକୁ ବଜାୟ ରଖିବେ ତାର ଏକ ସଂକଳ୍ପ ନିଆଯିବ ଆମ ସହିତ ଅଛନ୍ତି ଏବିପିର କାର୍ଯ୍ୟକର୍ତ୍ତା ଆଜି ଯେଉଁ ସଂକଳ୍ପ ଯାତ୍ରା କଲେ କେମିତି କ'ଣ କେତେ ଉତ୍ସାହିତ ଅଛନ୍ତି ଦେଖନ୍ତୁ ଆଜି ନୀଳଗିରି ନଗରରେ ମାନେ 70 ପିଲାଙ୍କୁ ନେଇକି ଅଖଣ୍ଡ ଭାରତ ଅବସରରେ ଗୋଟେ ସଂକଳ୍ପ ଯାତ୍ରା ଗୋଟେ ତିରଙ୍ଗା ଯାତ୍ରା ହେଇଛି ଏବଂ ଏହି ତିରଙ୍ଗା ଯାତ୍ରା ଭାରତର କିପରି ଭାବରେ ଅଖଣ୍ଡତାକୁ ବଜାୟ ରଖିବ ଭାରତ କିଭଳି ରାଗରେ ବିଶ୍ୱଗୁରୁ ହେବ ଏବଂ ଛାତ୍ରଛାତ୍ରୀମାନେ ଯୁବକମାନେ କିଭଳି ଭାବରେ ଅଖଣ୍ଡ ବିଦ୍ୟା ସହିତ ମିଶିକି ଦେଶର ପ୍ରଗତିରେ ରାଷ୍ଟ୍ର ପୂର୍ଣ୍ଣିମାରେ ସହାୟକ ହେବେ ସେଥିପାଇଁ ବିଦ୍ୟାର୍ଥୀ ମେସେଜ୍ ଦେଇଛି ଏବଂ କାଲି ଗାଁ ଗାଁରେ ତିରଙ୍ଗା ଅଖଣ୍ଡ ବିଦ୍ୟାର୍ଥୀ ପରିଷଦ ପୁରା ଦେଶରେ ଏବଂ ପୁରା ରାଜ୍ୟରେ ଏଭଳିଆ ଯୋଜନା ହେଇଛି କି ପ୍ରତ୍ୟେକ ଗାଁରେ ବିଦ୍ୟାର୍ଥୀ ପରିଷଦ ନେତୃତ୍ୱରେ ଗୋଟେ ତିରଙ୍ଗା ଉଡ଼ିବ ଏବଂ ଗାଁ ଗାଁରେ ଯେଉଁ ତିରଙ୍ଗା ଉଡ଼ିବ ବିଦ୍ୟାର୍ଥୀ ପରିଷଦ ଅଭିଯାନ ହେଇଛି ତାର ମଧ୍ୟ ଗୋଟେ ସଫଳ ରୂପାୟନ ଏବଂ ପିଲାମାନଙ୍କୁ ସବୁ ମେସେଜ୍ ଦିଆଯାଇଛି କାଲି କେବଳ ଭାବରେ ନିଜ ଜାଗାରେ ନିଜ ଗାଁରେ ସମସ୍ତେ ତିରଙ୍ଗା ଉଡ଼େଇବେ ତ ଆମେ ଦେଖୁଥିଲୁ ଆପଣ ଯୁବକମାନେ ବା ଛାତ୍ରଛାତ୍ରୀମାନେ ଯେଉଁ ଖରାକୁ ବର୍ତ୍ତମାନ ଯେଉଁ ପ୍ରବଳ ଗୁଳୁଗୁଳି ସହିତ ଆପଣମାନେ ତିରଙ୍ଗା ଯାତ୍ରାରେ ଆସିଛନ୍ତି କେତେ ଉତ୍ସାହିତ ଅଛନ୍ତି ଆପଣ କ'ଣ କହିବେ ଆମର ତ ପ୍ରାୟ ବିଶାଳ ତିରଙ୍ଗା ରାଲି ହୋଇଛି 150ରୁ ଉର୍ଦ୍ଧ୍ୱ ପିଲାମାନେ ଅଛନ୍ତି ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଥାନରୁ ନୀଳଗିରିର ବହୁତ ଦୂରଦୂରାନ୍ତ ସ୍ଥାନରୁ ଆସିକି ଏକତ୍ର ହୋଇକି ଗୋଟେ ଜାଗାରୁ ଆମେ ବାହାରିକି ନୀଳଗିରି ବସ୍ଷ୍ଟାଣ୍ଡରୁ ଆଉ ଜଗନ୍ନାଥ ମନ୍ଦିର ଯାଏ ଆସିଲୁ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି ଭାରତ ମାତାଙ୍କ ନାରାରେ ପୁରା ନୀଳଗିରି ମାର୍କେଟ ଗୁଞ୍ଜି ଉଠିଛି ଆଉ ଆଶା ମାନେ ଆମର ଏଇ ଯେଉଁ ଅଖଣ୍ଡ ଭାରତର ସଂକଳ୍ପ ଦିବସରେ ଏଇ ଯେଉଁ ଆମର ଅଭିଯାନ ଆଜି ସମସ୍ତେ ଆଉ ସମସ୍ତେ ଛାତ୍ରଛାତ୍ରୀ ଉତ୍ସାହିତ ଅଛନ୍ତି ଆଜି ସଂକଳ୍ପ ନେବେ ପରବର୍ତ୍ତୀ ସମୟରେ ଏଇ ଯେଉଁ ଉତ୍ସାହିତ ପିଲାମାନେ ଭାରତକୁ ଅଖଣ୍ଡିତ କରିବାରେ ସହାୟତା କରିବେ ଶୁଣୁଥିଲେ ଯେଉଁ କେବଳ ଭାରତକୁ ଅଖଣ୍ଡ ରଖିବାରେ ବଜାୟ ରଖିବାରେ ସେମାନେ କେବଳ ସଂକଳ୍ପ ନେଇଛନ୍ତି ଆମ ସହିତ ନୀଳଗିରି ବିଧାୟକ ଅଛନ୍ତି ସେମାନେ ତାଙ୍କ ସହିତ ସାମିଲ ଥିଲେ କ'ଣ ଆଜି ଯେଉଁ ଅଖଣ୍ଡ ଭାରତ ଦିବସ ପାଳନ କରାଯାଉଛି କ'ଣ ଯୁବକ ଶୁଣନ୍ତୁ ମୁଁ ଧନ୍ୟବାଦ ଦେବି ବିଦ୍ୟାର୍ଥୀ ପରିଷଦର ଯେଉଁ ଅଂଶଗ୍ରହଣ ଗ୍ରହଣ କରିଥିବା ଛାତ୍ରଛାତ୍ରୀ ଯୁବକମାନଙ୍କୁ ଯେ ସେମାନେ ଅନ୍ତତଃ ପରିକଳ୍ପନା କରିପାରୁଛନ୍ତି ସ୍ୱପ୍ନ ଦେଖୁଛନ୍ତି ତାଙ୍କ ହୃଦୟରେ ଯଥେଷ୍ଟ ସମ୍ଭାବନା ସୃଷ୍ଟି ହେଇଛି ଅଖଣ୍ଡ ଭାରତବର୍ଷ ପାଇଁ ଆପଣମାନେ ଜାଣିଛନ୍ତି କିଛି କ୍ଷମତା ଲିପ୍ସୁ ପିପାସୁମାନଙ୍କ ପାଇଁ ଭାରତବର୍ଷ ଦ୍ୱିଖଣ୍ଡିତ ହୋଇଗଲା ସେତେବେଳେ ଯେଉଁ ଭିଭି ସେକ୍ସନ୍ କରିଲେ ମାଉଣ୍ଟ ବାଟନ୍ ପ୍ଲାନ୍ ତାକୁ ଆପଣ ଯଦି ଅବଲୋକନ କରିବେ ତାହେଲେ ଜାଣିବେ ମାଉଣ୍ଟ ବାଟନ୍କୁ ନିର୍ଦ୍ଦେଶ ଦିଆଗଲା ବ୍ରିଟିଶ ପାର୍ଲାମେଣ୍ଟ ନିର୍ଦ୍ଦେଶ ଦେଲା 1948 ସୁଦ୍ଧା ଭାରତକୁ ଫ୍ରିଡମ୍ ଦେବା ପାଇଁ କିନ୍ତୁ ସେ ଦେଖିଲେ ଯେ ପାକିସ୍ତାନର ଯେ ଜନକ ଯିଏ ମୁସଲିମ ଲିଗ୍ର ଯିଏ ପ୍ରବକ୍ତା ମୁଖ୍ୟ ମହମ୍ମଦ ଅଲି ଜିନା ତାଙ୍କୁ ଟିବି ରୋଗରେ ସେ ଆକ୍ରାନ୍ତ ସେ ଦେଖିଲେ ଯଦି ମହମ୍ମଦ ଅଲି ଜିନାଙ୍କର କିଛି ହୋଇଯିବ କିଛି ଘଟିଯିବ ତାହେଲେ ଭାରତବର୍ଷକୁ ଭିଭି ସେକ୍ସନ୍ ବା ବିଭକ୍ତିକରଣ କରାଯାଇପାରିବ ନାହିଁ ତେଣୁ 1947 ଅଗଷ୍ଟ 14 ରାତିରେ ସେ ଭାରତବର୍ଷକୁ ବିଖଣ୍ଡିତ କରି ଭାରତ ପାକିସ୍ତାନ ଏବଂ ରାଜସ୍ଥାନ ଯେଉଁ ରାଜରାଜୁଡ଼ା ରହିଲେ 567 ଗଡ଼ଜାତ ତିନି ଭାଗ କରି ଭାରତବର୍ଷକୁ ସେ ପଳାଇଗଲେ ଏହି ପରିସ୍ଥିତିରେ ପୁଣି ଦେଖାଗଲା ଯେଉଁ କାଶ୍ମୀର ସହିତ ଭାରତର ଯେଉଁ ମିଶ୍ରଣ ଯେଉଁ ସନ୍ଧି ସ୍ୱାକ୍ଷରିତ ହୋଇଥିଲା ମାଧବ ସିଂ ସେ ସନ୍ଧିର ରୂପରେଖ ମଧ୍ୟ ଚୂଡ଼ାନ୍ତ ରହିଥିଲା ତ କାଶ୍ମୀରକୁ ଭାରତବର୍ଷ ଯେତେବେଳେ ଅଭିଚ୍ଛେଦ୍ୟ ବୋଲି ଭାବିକି ଦଖଲ କରିବାକୁ ଚେଷ୍ଟା କରେ କିଛି ଅଂଶକୁ ପାକିସ୍ତାନ ପଠାଣ ସୈନ୍ୟକୁ ପଠାଇ ପାକିସ୍ତାନ ଅକୁପାଇଡ଼୍ କାଶ୍ମୀରକୁ ରଖେ ସେଇ ଯେଉଁ ଲଜ୍ଜାଜନକ ପରିସ୍ଥିତି ଥିଲା 1950 ପୁଣି ତାକୁ କାଶ୍ମୀରକୁ ସ୍ପେଶାଲ ଷ୍ଟାଟସ୍ ଦେଲେ ଶେଖ୍ ଅବଦୁଲ୍ଲାଙ୍କୁ ସାଟିସ୍ଫାଏ କରିବା ପାଇଁ ପଣ୍ଡିତ ନେହେରୁ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ତାଙ୍କୁ ସ୍ପେଶାଲ ଷ୍ଟାଟସ୍ ଦେଲେ ବନ୍ଧୁଗଣ ଏ ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ ଉଲ୍ଲେଖ କରିବି ସେ ସମୟରେ ଯେଉଁ ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଲେ ତା ସୁଭାଷ ବୋଷଙ୍କ ପରେ ସେ ହେଲେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଆଜି ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ଅସଫଳ ହୋଇନାହିଁ ତାଙ୍କର ବଳିଦାନ ବା ତାଙ୍କର ସେ ସ୍ୱପ୍ନ ଆଜି ନିଶ୍ଚିତ ସାକାର ହୋଇଛି ଆଜି ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ 370 ଧାରାବଳୀ ଯେଉଁ ଲଜ୍ଜାଜନକ ଧାରା ତାକୁ ଉଚ୍ଛେଦ କରାଯାଇଛି ଆଜି ଏକ ଦିନର ଆଜି ଯେଉଁ ଯୁବକ ଯୁବତୀ ଯେଉଁ ଛାତ୍ରଛାତ୍ରୀ ବିଦ୍ୟାର୍ଥୀ ପରିଷଦ ଆସିଛନ୍ତି ସେମାନେ ପୁଣି ଅଖଣ୍ଡ ଭାରତର ମନ୍ତ୍ରକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ସଫଳ ପ୍ରୟାସ କରୁଛନ୍ତି ମୁଁ ଆଶା କରିବି ସମସ୍ତଙ୍କ ହୃଦୟରେ ଯେଉଁ ସୁପ୍ତ ସ୍ୱାଧୀନତା ଚିନ୍ତାଧାରା ଅଛି ସେଇଟା ନିଶ୍ଚିତ ଭାବରେ ଉନ୍ମେଷ ହେବ ଏବଂ ଏହି ସଂକଳ୍ପକୁ ଧ୍ୟେୟ କରି ଆଗାମୀ ଦିନର ଏହି ଯୁବକ ଯୁବତୀ ବିଦ୍ୟାର୍ଥୀ ପରିଷଦ ଭାଇ ବା ଭଉଣୀମାନେ ଆଗେଇ ଚାଲିବେ ନିଶ୍ଚିତ ଭାବରେ ଭାରତବର୍ଷର ଅଶେଷ କଲ୍ୟାଣ ସାଧନ ହେବ ଭାରତବର୍ଷ ବିଶ୍ୱର ଏକ ନମ୍ବର ଶକ୍ତି ଭାବରେ ଉଦ୍ଭାସିତ ହେବ ଏହି ଆଶା ମୁଁ ରଖିବି ଧନ୍ୟବାଦ ଭାରତ ମାତା କି ଜୟ ଥିଲେ ଯେଉଁ ବିଧାୟକ ଯେଉଁ କହୁଥିଲେ ନୀଳଗିରି ଯେହେତୁ ନୀଳଗିରି ଗଡ଼ଜାତର ମାଟି କିଛି ନା କିଛି କାର୍ଯ୍ୟ କରି ସେ ପ୍ରଥମ ହୋଇଥାଏ ଏବଂ ଆଜି ମୁଁ ଚର୍ଚ୍ଚାରେ ଅଛନ୍ତି ନୀଳଗିରି ଏବିପି ପକ୍ଷରୁ ଯେଉଁ ବିଶାଳ ତିରଙ୍ଗା ଯାତ୍ରା କରାଯାଇଛି ଆମ ସହିତ ଅଛନ୍ତି ପୂର୍ବତନ ଛାତ୍ର ସଂଘ କ'ଣ କହିବେ ଆଜି ଯେଉଁ ବିଶାଳ ରାଲି ହୋଇଥିଲା ଆପଣଙ୍କ ତିରଙ୍ଗା ଦେଖନ୍ତୁ ହିନ୍ଦୁସ୍ତାନ ତାର ଆଜାଦି ଇତିହାସର 75ତମ ଅମୃତ ମହୋତ୍ସବ ପାଳନ କରିବାକୁ ଯାଉଛି ଏ ଆମ ସମସ୍ତଙ୍କ ପାଇଁ ଆଜାଦି ହିନ୍ଦୁସ୍ତାନ ପାଇଁ ଗର୍ବ ଏବଂ ଗୌରବର ବିଷୟ କିନ୍ତୁ
খালি গর্ব কলে হবনি আমার অতীতর ইতিহাস কু মনে পকাইবাকে পড়ব এই আজাদী পছরে যে বীর বীরাঙ্গনা মানঙ্কর যে মহাপুরুষ মানঙ্কর বলিদান রক্তস্রাব জড়িত অছি সংঘর্ষ জড়িত অছি তাকু মনে পকাইবাকে আজি অখণ্ড ভারত আজি তো আমি পাখরে অখণ্ড ভারত নাহি আমি পঞ্জাব সিন্ধু গুজরাট মরাঠা গান করছে পঞ্জাব প্রদেশ আজি খণ্ডিত হয়ে যাইছি গুরু নানকর জন্মস্থান আজি আম সহিত নাহি বেলুচিস্তান আজি আম সহিত নাহি সিন্ধু প্রদেশ যেপাই কি আজি আমি হিন্দু বলিকি গর্ব অনুভব করছে সে হিন্দু সিন্ধু প্রদেশ বি আজি আম সহিত নাহি ফির বি আজি যেতিকি ভারতবর্ষ অছি ইয়ে ভারতকু আউ খণ্ডিত করিবাকু দিয়া যিবনি হিন্দুস্তান অখণ্ড ভারতরে পরিণত করিবা পাই আজি এক বিশাল তিরঙ্গা পতাকার যাত্রা করা যাইতিলা 200 ফুট দীর্ঘর তিরঙ্গাকু ধরিকিরি বিদ্যার্থী পরিষদর নেতৃত্বরে অখিল ভারতীয় বিদ্যার্থী পরিষদর নেতৃত্বরে করা যাইতিলা আমি সমস্তে এক আমার প্রদেশ অলগা অলগা হইপারে কিন্তু দেশ এক আমার ভাষা অলগা অলগা হইপারে কিন্তু আমার ভাবনা এক আমার রঙ্গ অলগা অলগা হইপারে কিন্তু তিরঙ্গা এক এ কথাকু বার্তা দেওয়া পাই অখণ্ড ভারতর স্বপ্ন দেখিবা প্রত্যেক ব্যক্তিকু আজি জাগরণ করিবা পাই জাগরুক করিবা পাই এ যাত্রা আজি আয়োজন করা যাইতিলা মু পুনৰ পুনৰবাৰ ধন্যবাদ দউচি বিদ্যার্থী পৰিষদৰ সমস্ত কাৰ্যকৰ্তা ভাই ভনী মানুহক যোনে নিষ্ঠা পৰাকাষ্ঠা প্ৰতিবদ্ধতাৰ সৈতে এই কাৰ্যক্ৰমকু সফল কৰিছিল শুনিলে যে আপোন মানে বোধ পূৰ্বৰ বোধ দায়িত্ব নিছিলে কিন্তু আজি বৰ্তমান আপোন যেহেতু যুৱ ছাত্ৰ ছাত্ৰী মানুহক বৰ্তমান দায়িত্ব দিয়া হৈছে কোন কৈবে সেনে মেছেজ দেবে না আমি বি সেতেবেলে ছাত্ৰ ছাত্ৰী থিলু আমি আৰম্ভ বি কৰিছিলু ବର୍ତ୍ତମାନ ଯିଏ କେନ୍ଦ୍ରମନ୍ତ୍ରୀ ଥିଲେ ଏବେ ସାଂସଦ ଅଛନ୍ତି ବାଲେଶ୍ୱର ମାନ୍ୟବର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ତାଙ୍କ ନେତୃତ୍ୱରେ ଆମେ 50ତମ ସ୍ୱାଧୀନତା ଦିବସ ପୂର୍ବ ଦିନ ଅଖଣ୍ଡ ଭାରତର ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ହୋଇଥିଲା ସାରା ନୀଳଗିରିରେ କିନ୍ତୁ କୋଭିଡ଼ କଟକଣା କାରଣରୁ ଆମେ 75ତମ ସ୍ୱାଧୀନତା ଦିବସରେ ସେ କାର୍ଯ୍ୟକ୍ରମ କରିପାରୁନୁ କିନ୍ତୁ ତା'ର ଗୋଟେ ପ୍ରତୀକାତ୍ମକ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ ଯେଉଁ ବିଦ୍ୟାର୍ଥୀ ପରିଷଦମାନେ କାର୍ଯ୍ୟକର୍ତ୍ତାମାନେ କରୁଛନ୍ତି ଆମେ ତାଙ୍କ ସହିତ ପୁରା ରହିଛୁ ବିଦ୍ୟାର୍ଥୀ ପରିଷଦର ଯେଉଁଟା ମୁଖ୍ୟ ଲକ୍ଷ୍ୟ ଅଖଣ୍ଡ ଭାରତ ଗଠନ ଯେ ଅଖଣ୍ଡ ଭାରତ ଗଠନ କ'ଣ ପୂର୍ବରୁ ଯେଉଁ ପୂର୍ଣ୍ଣ ଭାରତ ଥିଲା ପାକିସ୍ତାନ ଭାରତର ଥିଲା ବାଂଲାଦେଶ ଭାରତର ଥିଲା ଆଫଗାନିସ୍ତାନ ଭାରତର ଥିଲା ଚୀନର ସିଆଚେନ୍ ପ୍ରଦେଶ ଭାରତର ଥିଲା ୟାକୁ ସବୁ ପୁଣି ନେଇକି ପୁନଃ ରାଷ୍ଟ୍ରର ପୁନର୍ଗଠନର ଯେଉଁ ଲକ୍ଷ୍ୟ ରଖିଛି ବିଦ୍ୟାର୍ଥୀ ପରିଷଦ ତାକୁ ଏଇ ଅଗଷ୍ଟ 14 ତାରିଖ 1947 ମସିହାରେ ବିଖଣ୍ଡିତ ହୋଇଯାଇଥିଲା ଏଇ ତା'ର ପୁଣି ପୁନର୍ବ୍ୟାସ ହେଉ ୟାକୁଇ ଲକ୍ଷ୍ୟ ରଖି ସମସ୍ତଙ୍କ ମନରେ ଆମେ ତିଆରି କରୁଛୁ ଏବଂ ସମସ୍ତଙ୍କୁ ମୋର ଆଗ୍ରହ ଅଛି ଥରେ ଥରେ ଏମାନେ ଯାଆନ୍ତୁ ସବୁ କାର୍ଯ୍ୟକର୍ତ୍ତା ଯାଆନ୍ତୁ ମିଶିକିରି ଯାଆନ୍ତୁ ଯାଇକିରି ଯେଉଁ ୱାଘା ବର୍ଡ଼ରରେ ସବୁଦିନ ସନ୍ଧ୍ୟାବେଳେ ଯେଉଁ ପ୍ୟାରେଡ଼୍ ହେଉଛି ଧ୍ୱଜା ଅବତରଣ ଉତ୍ସବ ହେଉଛି ତାକୁ ଦେଖନ୍ତୁ ଏବଂ ନିଜକୁ ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ ସେଠାରେ ଉପସ୍ଥାପିତ କରନ୍ତୁ ଶୁଣିଥିଲେ ଯେଉଁ ଦେଶର ଯେଉଁ ଯୁବକ ଯୁବତୀବାଦୀମାନେ ଭବିଷ୍ୟତ ଅଛି ସେମାନଙ୍କୁ ବାର୍ତ୍ତା ଦେଉଥିଲେ ଏବଂ ଆସନ୍ତାକାଲି ଦେଶ ପାଳିବ 75ତମ ସ୍ୱାଧୀନତା ଦିବସ ତା ପୂର୍ବରୁ ଏ ଯେଉଁ ନୀଳଗିରିରେ ଯେଉଁ ନିଆରା ଭାବେ ଦେଖୁଥିଲେ ଯେଉଁ ତିରଙ୍ଗା ଯାତ୍ରା ନିଶ୍ଚୟ ଭାବେ ଯୁବକ ଯୁବତୀମାନଙ୍କୁ ଉତ୍ସାହ ପ୍ରେରଣା କରିବ ନୀଳଗିରିରୁ ପ୍ରିୟନାଥ ବେହେରା ଅର୍ଗସ୍ ନ୍ୟୁଜ୍